చైల్డ్ లేబర్. తప్పును తప్పును ଏଟା କ'ଣ ବନଉଛୁ କି? କୁକୁଡ଼ା ରହିବା ପାଇଁ ଘର. କାହିଁ ତ କୁକୁଡ଼ା କାହିଁ ସେପଟେ କୁକୁଡ଼ା ଏଇଟା ଏଇଟା କ'ଣ ଘୁମେଇଲାନି ନା କ'ଣ? ঘরটা তার বঙ্কা টঙ্কা হয়েছে, চলিব সে বনাইছি মানে এত কষ্ট করি সকাল লাগিছু না আছি কয়া চাহ হ্যাঁ টিকে কিন্তু কন কু কুকুড়া ঘর সে কন করছে আগে দেখ সেটি কন হয়েছে ନାଇଁ ନା 14 ବର୍ଷରୁ କମ୍ ବୟସର ଯୋଉ ଦଣ୍ଡ ଲାଗି ଅପରାଧ ନାମ ତପୁନ ତୋର କେତେ କ୍ଲାସ୍ ତପୁନ କେତେ କ୍ଲାସ୍ ତୋର 11 କ୍ଲାସ୍ କହୁନୁ 11 କ୍ଲାସ୍ ଦଶମ ଶ୍ରେଣୀ 4 କ୍ଲାସ୍ ନୋ ଦଶମ ଶ୍ରେଣୀ ଦଶମ ଶ୍ରେଣୀ 10 କ୍ଲାସ୍ କିଏ ବିଶ୍ୱାସ କରିବ ତୋର 10 କ୍ଲାସ୍ ତାହେଲେ ୟାର କେତେ କ୍ଲାସ୍? ଇଏ ଡାଇରେକ୍ଟ ଦୌଡ଼ିଲାଣି ଇଟା ପାଖକୁ. ଦି ଜଣଙ୍କର ଛାଡ଼ିଦେମି ୟୁଟ୍ୟୁବରେ ମାରିବି କୁକୁଡ଼ା ରାବିଲାଣି ତପୁନୁ କୁକୁଡ଼ା ରାବିଲାଣି ଫ୍ରେଣ୍ଡ ସେଠି ରହିବ କଳା କୁକୁଡ଼ା କଡକନାଥ କୁକୁଡ଼ା ମଝିରେ କାଟିବ ମୋଟା ଯେତିକି ଦେଖ ଛୋଟ ପିଲାଟି କେମିତି ପରିଶ୍ରମ କରୁଛି କୁକୁଡ଼ା ଘର ବନଉଛି. ପଇସା ଆଉ ଲାଇକ୍ ଅର୍ କମେଣ୍ଟ ଦିଅନ୍ତୁ. କହିଦିଅନ୍ତୁ କହିଦେ ଟିକେ ସବସ୍କ୍ରାଇବ କରିବେ କହିଦେ ସବସ୍କ୍ରାଇବ କରନ୍ତୁ ଆଉ ଲାଇକ୍ କରନ୍ତୁ ଶେୟାର କରନ୍ତୁ ଚ୍ୟାନେଲ ଆଉ କମେଣ୍ଟ କରନ୍ତୁ ଆଉ ପାରିବାଟି ପଇସା ବି ଦିଅନ୍ତୁ. ଆକାଉଣ୍ଟ ନମ୍ବର ଚାଚି ଯାହା କାନ୍ଦ।